ବହୁତ ହଇରାଣ କଲା ମୋତେ, ଖାଲି ସବୁବେଳେ ଖାଲି କହିଲେ ମୋତେ ତା ସହିତ ଖରାପ ରିଲେସନ୍ ରଖିବା ପାଇଁ। ସେ କହିଲା ଖରାପ ରିଲେସନ୍ ରଖିବା ପାଇଁ? ଆଜ୍ଞା। ତମେ ତ ଦେଇବା ପାଇଁ? ଆଜ୍ଞା। ଏମିତି କ'ଣ ପାଇଁ ଏଇଟା? କ'ଣ ଆଗରୁ ପ୍ଲାନିଂ କରିଥିଲେ? ପ୍ଲାନିଂ ସାର୍, ସିଏ ଆଗରୁ ଥରେ ମୋତେ ନେଇକି ଯାଇଥିଲେ ଆଚ୍ଛା ସେଇଠିକି, ସେଦିନ ବହୁତ ଇଏ ସାରା କରିସାରିଲେ ଆସିଲା ପରେ ପୁଣି ମୋତେ ଡକେଇଲେ, ଡକେଇଲେ ମୁଁ ଗଲି। ମୁଁ ତାଙ୍କୁ କହୁଛି ମୋତେ କଷ୍ଟ ହେଉଛି, ମାନିଲେନି। ଆଜ୍ଞା। କତୁରୀ ଭଳିଆ ଗୋଟେ ଛୋଟ ଉଦ୍ଦେଶ୍ୟ ମୋର, କିଛି ମାରିବାର ଉଦ୍ଦେଶ୍ୟ ତାଙ୍କୁ କିଛି ବି ନଥିଲା। ମୁଁ ସେ ରାଗରେ ମୋତେ ଯେତେବେଳେ କହିଲେ ଇଏ କରିବେ ସାରିଲା ପରେ, ସମ୍ପର୍କ 5-6 ମାସରେ କ'ଣ କି ସମ୍ପର୍କଟା କେଉଁଠି ସୃଷ୍ଟି ହେଇଥିଲା? ମୋବାଇଲରୁ। ତାପରେ? ତାପରେ ମୁଁ ରହୁଥିଲି ହାଇଦ୍ରାବାଦରେ, ମୁଁ ରୁହେ, ମୁଁ ସିଏ ଅଲଗା ରୁହନ୍ତି। ଫୋନ୍ରେ ଖାଲି ମୋତେ ଝଗଡ଼ା ବି ବହୁତ ଥର ତାଙ୍କ ସହିତ କରିଛି କି ମୋତେ ଏସବୁଥିରେ ପୁରା ନା ମୁଁ ଇଏ ମୁଁ ତଥାପି ତା ଦେହରେ ବି ମୁଁ ଝିଅ ପିଲାଙ୍କୁ ବି ଭଲ ପାଇଥିଲି, ମୋତେ କହିଲା ନା ସିଏ ପସନ୍ଦ ଭଲ ଦେଖାଯାଉନାହାନ୍ତି, ଏମିତି କହିକି ମୋତେ ତା ସହିତ ରଖିଥିଲି। ସବୁବେଳେ ବ୍ଲାକମେଲିଂ ଖାଲି କରିବ, ମୋତେ କିସ୍ କରିବ, ମୋତେ ବୁଲେଇବ, ଯେଉଁଟାକି ଆପଣ ଆଜ୍ଞା ଆମେ ରବିବାର ଦିନ ଯାଇଥିଲୁ। ଆଚ୍ଛା, ସକାଳେ ଯାଇଥିଲୁ। କ'ଣ କେମିତି କ'ଣ ସେତେ ଆଉ କିଏ ଥିଲା ଆପଣଙ୍କ ସହିତ? ନାଇଁ ଆଉ କେହି ନାହିଁ, ମୁଁ ଏକା ଥିଲି, ସିଏ ଏକା ଥିଲେ, ମୁଁ ଏକା ଥିଲି, ଆମେ ଦୁଇ ଜଣ ହିଁ ଯାଇଥିଲୁ।